तमें टिके जानिबा कथा मु किए न जानि न सुनि तम हृदय मध्य स्थान देउछ काई की तमे आ से बाबा कथा कोह नाही बद्रे मु हेछि मुक्तागर समंत भद्रसर को अलियाल कन्या नाम मरथे भाग्यवती तुमको देखिला बेरठु तुम ठारे मन मोर होई अछि बंधा तम पर कले हेबियोला तेनी ए तो पितांकर मान सम्मान अछि समाज रे प्रतिष्ठा अछि तमे जो ये कोली कार्य करिबो तांको म कलंक अपवाद तळको होई जिवो तमे आवश्यकते कोह नाही रूपसी तमे फेरी जाओ कांचनगर राजवंश जात मुहि अटि जुबो राजा मो राजवंश अशुभ निकीर्ति नहई उचित तेणु तो प्रेम न करी तुम रास्ते तुम जाई पार इच्छा बर करबाटे हम बर्तर परंपरा एनु तुमको देखिला बिरठी ना तुमको मन मन भल पाई सारी छी आ तमे जे मन करबी तुमको छाड़ी देनी आ तुमको मध्य अट जीवा को देबी जापुरी जला छाड़ी बनी तो ए तुम मन को बुझे पड़िबो काई के कोली होइछ बुझाला बुझा मन को तुम्हारा धीरे धीरे हो धीरे धीरे तुम्हें जाना आकाश रे धीरे धीरे हो धीरे तुमको देखिला बिना ठिका प्रथम बार मो मन दे सारी छी आ तुम से दिन की मन कर दो तारे का मन को बुझी पा हां ये तो कोई बात ना प्रथम देखा रे एही मोर साबा
ଯେତେ ପ୍ରକାର ବୁଝାଇ କରି ତ ବୁଝୁନା କାହିଁକି ମୁଁ କହିଲି ପରା କାଞ୍ଚନ ରାଜବଂଶୀ ଜାତ ମୁଁ ଅଟେ ଯୁବରାଜ ମୋ ନାମ ଅଟେ ଶୁଭକାନ୍ତ ଆଉ ଆମ ରାଜବଂଶୀ ନାରୀ ପ୍ରତି ସମ୍ମାନ ଦେବା ଅଟ ଏବେ ଧ୍ୟେୟ ତେଣୁ ତମେ ମୋତେ ପ୍ରେମ ନ କରି ତମ ରାସ୍ତା ନିଶ୍ଚୟ ତମେ ଯାଇପାରିବ ମା ତମେ ହଉଛି କାଞ୍ଚନଗର ହଁ କାଞ୍ଚନଗର ହଁ ହଁ ଏଥର ମୁଁ ଠିକ ବୁଝିପାରୁଛି ତୁମେ ହେଉଛ ସେଇ କାଞ୍ଚନଗରର ଯୁବରାଜ ଆଉ ମୁଁ ହେଉଛି ଶବରପଲ୍ଲୀର ସାମନ୍ତଙ୍କ ଝିଅ ତୁମେ ଯାହା ହେଲେ ବି ତୁମେ ହେଉଛ ବଡ଼ ଘରର ପୁଅ ଆଉ ମୁଁ ହେଉଛି ଶବରପଲ୍ଲୀର ସାମନ୍ତଙ୍କ ଝିଅ ଯାହା ହେଲେ ବି ତୁମ ତୁଳନାରେ ମୁଁ ଛୋଟ ଜାତି ତୁମେ ବା ମୋତେ ଭଲ ପାଇବ କାହିଁକି ଠିକ ଅଛି ତମେ ଯଦି ମୋତେ ଭଲ ପାଇବନି ତାହେଲେ ମୁଁ ଏଠୁ ଚାଲି ଯାଉଛି କଣ ହେଲା ତମେ ମୋତେ ଡାକିଲ ଯାଉଛ ତ ଯାଉଛ ମାମା ହେଲେ କୁଆଡ଼େ ଯାଉଛ ତାହା ତ କହିକି ଯାଉନ କୁଆଡ଼େ ଆସିବି ଯାଉଛି ସେ ଈଶ୍ୱରକୁ ପଚାରିବି ସେ ଈଶ୍ୱର ତୋ ସୃଷ୍ଟିର ମାନବ ଜାତି ଭିତରେ ବ୍ରାହ୍ମଣ କ୍ଷତ୍ରିୟ ମାଲି ଶବର କୁମ୍ଭାର ଇତ୍ୟାଦି ରଖିଲୁ କାହିଁକି ରଖିଲୁ ତ ରଖିଲୁ ହେଲେ ପ୍ରେମ ବୋଲି ଏକ ଅନୁଭବ ଦେଲୁ ତୁ କାହିଁକି ମାନବ ଜାତି ଏକ ଜାତି ହୋଇ ସୁଦ୍ଧା ଗୋଟିଏ ଅନ୍ୟ ଜାତିର ପୁଅକୁ ଆଉ ଗୋଟିଏ ଅନ୍ୟ ଜାତିର ଝିଅ ତାକୁ ଭଲ ପାଇପାରିବନି କାହିଁକି ଏଠି ବସି ତମେ ବୋଧେ ପ୍ରେମରେ ପାଗଳି ହୋଇଗଲାଣି ହଁ ମୁଁ ତ ପ୍ରେମରେ ପୁରା ପାଗଳୀ ହୋଇଯାଇଛି ମୁଁ ଆଉ କ'ଣ କରିବି ହେଲେ ସେ ପ୍ରେମରେ ପାଗଳୀ ତ ହୋଇଯାଇଛି ହେଲେ ସେଇଟା ତୁମ ପ୍ରେମରେ ନୁହେଁ ମୋ ପ୍ରେମରେ ନୁହେଁ ତ କାହା ପ୍ରେମରେ ମୁଁ ନା ଜଣେ ପୁଅକୁ ଭଲ ପାଇ ସାରିଛି ସତରେ ହଁ ସେଇଥିପାଇଁ ତ ମୁଁ ଏପଟେ ଚାଲି ଯାଉଥିଲି ତେଣୁ ମୋ ପ୍ରେମିକ ନା ମୋତେ ସେଇ ନଈକୂଳର ଜାମ ଗଛ ମୂଳକୁ ଆସି ସାରିଥିବେ ଆଉ ମୋତେ ଅପେକ୍ଷା କରିଥିବେ ଟିକେ ବିଳମ୍ବ ହେଲେ ମୋ ଜଣେ ମୋ ଉପରେ ରଖିଯିବେ ଆଉ ରାଗି ମଧ୍ୟ ଯିବେ ସେ ପୁଅ କଣ ରାଗେ ହଁ ପ୍ରେମରେ ତ ରାଗ ଅଭିମାନ ନିଶ୍ଚିତ ଥାଏ ପ୍ରେମରେ ଯଦି ରାଗ ଅଭିମାନ ନଥିଲେ ତାହା କି ପ୍ରେମ ନୁହେଁ ବାବାରେ ପ୍ରେମ ତାହେଲେ ଏମିତିକା ଆହୁରି ବି ଅଛି ଆହୁରି କଣ ଅଛି ଶୀଘ୍ର କୁହ ତମେ କ'ଣ ଶୁଣିବାକୁ ଚାହୁଁଛ ହଁ ଶୁଣିବାକୁ ମୁଁ ଚାହେଁ ସତରେ ଶୁଣିବ ସତରେ କହୁଛୁ ନା ହେ ଦେଖ ମୁଁ ନା ତାଙ୍କ ପାଖକୁ ଯିବି ହଁ ତାଙ୍କ ପାଖରେ ବସିବି ହଁ ବସିବ ତାପରେ ସେ ମୋ ଦେହରେ ନା ଧୀରେ ଧୀରେ ହାତ ଖେଳାଉଥିବେ ମଝିରେ ମଝିରେ ମୁଁ ବି ତାଙ୍କ ଦେହରେ ଧୀରେ ଧୀରେ ହାତ ସଞ୍ଚାଳନ କରିବି ଏ ଶୀଘ୍ର ଶୀଘ୍ର କୁହ ଆହା, କରିଛି କେତେ ମଜା ଲାଗୁନଥିବ ମୋ ନା କ'ଣ କହୁଛ ହଁ କେତେ ମଜା ଲାଗୁନଥିବ ତମେ ବି ଲାଗୁ ତମେ କୁହ ଶୀଘ୍ର ତମେ କାହିଁକି ଏମିତି ଲାଗୁଛ ମୋ ହଁ ଆଉ ତାପରେ କ'ଣ ହବ ଜାଣିଛ ତାପରେ କଣ ଅଛି କ'ଣ ହବ ଜାଣିଛ ତ କହିଲେ ତ ଜାଣିବି ହଁ ତ ତାପରେ କ'ଣ ହବ କ'ଣ ହବ ହଁ ହଁ ତାପରେ ନା ସେ ମୋ ଓଠରେ ଓଠ ମିଶେଇ ମୋତେ ଚୁମ୍ବନ ଦେବେ ଆଉ ମୁଁ ହଜିଯିବି ତାଙ୍କ ପ୍ରୀତି ଭରା ଚୁମ୍ବନରେ ମାଲ ଜନ୍ମ ହେଲା ଦିନଠୁ କେହି ମୋତେ ଏମିତି ମାଳ ଦେଇନଥିଲେ ତମେ ମୋତେ କାହିଁକି ମାରିଲ ଏ ଏମିତି ମାରୁ ମାରି ମାରିଦେଲି ଏମିତି ମାରୁ ମାରୁ ମାରିଦେବ କାହିଁକି ମୁଁ ତମର କିଏ ଆଉ କୋଉ ଅଧିକାରରୁ ତମେ ମୋତେ ମାରିବ ଏ ହଁ ମୁଁ ଥାଉ ଥାଉ ହଁ ତମ ପାଖକୁ ଅନ୍ୟ ପୁଅ ଆସିବ ନିଶ୍ଚୟ ଆସିବ ପାଖାପାଖି ବସିବ ସେ ପରା ମୋତେ ଭଲ ପାଉଛନ୍ତି ଆଉ ତମ ଦେହକୁ ସଞ୍ଚାଳନ କରିବ ନିଶ୍ଚୟ କରିବ ଓଠରେ ଓଠ ମିଶେଇ ଚୁମ୍ବନ ଦେବ ମୁଁ କଣ ସହିପାରିବି ତମେ କାହିଁକି ସହିପାରିବନି ଯେ ସେ ପରା ମୋତେ ଭଲ ପାଉଛନ୍ତି
ସେ ଚୁମ୍ବନ ଦେବେ ଆଉ କଣ କଣ କରିବେ ତମକୁ କଣ ବାଜି ଯାଉଛି ଏ ବାଧିବୁନି କାହିଁକି କାହିଁକି ବାଜିବ ମୁଁ ପରା ତୁମକୁ ହୃଦୟରେ ଭଲ ପାଉଛି। ତମେ ପୁଣି ମତେ ଭଲ ପାଉଛ ହଁ ନାଇଁ ରେ ବାବା ମୁଁ ବିଶ୍ୱାସ କରିପାରିବିନି ତମେ ପରେ ଏବେ କହୁଥିଲ ମୁଁ ତୁମକୁ ଭଲ ପାଇନି ତମେ ଏଠୁ ଚାଲିଯାଅ ବୋଲି ଆଉ ଭଲ ପାଇବା ଏତେ ଶୀଘ୍ର ଶିଖିଗଲ କେମିତି ଭଲ ପାଏ ବୋଲି ଚଳୁছিল ଧନ ହଁ ଅନ୍ୟ ପୁଅ କଥା କହିଲେ ତମେ ହଁ ମୋ ଛଡା ଆଉ ଅନ୍ୟ ପୁଅକୁ ଭଲ ପାଅ ନାହିଁ ହଁ। ତାହା ବି ଜାଣେ। ଓ ଅର୍ଥାତ୍ ତମେ ମତେ ଭଲ ପାଉଛ ହଁ ତମେ ସତ କହୁଛ ତମେ ପୁଣି ମତେ ଭଲ ପାଉଛ ଭଲ ପାଉଥିଲେ ଅନ୍ୟ କାହାକୁ କହିନଥାନ୍ତ ସେ କଥା କେବେ ଜଳେଇବା ପାଇଁ କହୁଛ ନା ଧନ ତମ ମନ କଥା ଜାଣିଗଲି ମୁଁ ଏବେ। ଆହା, ତମେ ପୁଣି ମୋ ମନ କଥାକୁ ଜାଣିପାରିଲ ହଁ ନାଇଁ ନାଇଁ ତମେ ମୋ ମନ କଥାକୁ ଜାଣିପାରିଲନି ମୁଁ ତୁମକୁ ଭଲ ପାଉନି ମୁଁ ତ ଆଉ ଗୋଟିଏ ଅନ୍ୟ ପୁଅକୁ ଭଲ ପାଇ ସାରିଛି ତମେ ଏଠୁ ଚାଲିଯାଅ ତମେ କହିଲେ ମୁଁ ବିଶ୍ୱାସ କରିବି ନା କାହିଁକି କାହିଁକି ନା ତମ ଆଖି କହୁଛି ତମେ ନିଶ୍ଚୟ ମତେ ହିଁ ଭଲ ପାଉଛ। ହେ, ତମକୁ ବୋଧେ ପ୍ରେମର ନିଶା ଘାରିଲାଣି ହଁ ସେଇଥିପାଇଁ ତ ଏମିତି କଥାବାର୍ତ୍ତା କରୁଛ କରିବିନି କେମିତି ହଁ ତମ ହଁ ବିନା ବଞ୍ଚିବା ମୁଁ ଅସମ୍ଭବ ତମେ ଆଉ ସେ କଥା କୁହ ନାହିଁ ରୂପସୀ ତମକୁ ମୁଁ ବହୁତ ଭଲ ପାଏ ଏତେ ପାଗଳ ହେଇଗଲଣି ମୋ ପ୍ରେମରେ ଆଉ ଏଇ ସାରିଲିଣି ସତରେ ନା ମିଛରେ କହୁଛି ପରା ସତରେ ଏ ମୋ ପ୍ରେମର ନିଶା କି ବାହାରିଲା ମୋ ପ୍ରେମର ନିଶା କି ବାହାରିଲା ତୁମେ ଭଲ